କେତେ ଭକ୍ତିମୟ ସେଇ ରାଧାର ଆଜି ସେଇ ମନେ ପଡ଼ିଯାଏ ସେଇ ଯମୁନା ମୋଡ଼ ଆଉ ଗୋପୀ ଗୋପାଳଙ୍କ କଥା ଆଉ ଧରିବାକୁ ଇଚ୍ଛା ହୁଏ ପୁଣି ଥରେ ସେଇ ମୋହନ ବଂଶୀ। କିଏ ଦେବର୍ଷି? ପ୍ରଭୁ ମୋର ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଭୁ ଦେବର୍ଷି ତୁମେ କହିପାରିବ ଦେବର୍ଷି ସେଇ ଗୋପୀ ଗୋପାଳଙ୍କ କଥା? ପ୍ରଭୁ ବନ୍ଧୁ ମୋର ସବୁ ଯୁଗରେ ସବୁ ଲୀଳାକୁ ଦର୍ଶନ କରି ମନେ ରଖିଛି ପ୍ରଭୁ। ଦେବର୍ଷି ଆଜି ସେ ଦ୍ୱାପର ଯୁଗ ରାଧାମାଇ ନନ୍ଦ ଯଶୋଦା ଆଉ ନିରାରଣ କଂସହାଦି ଯାଇଛି ସେ ଚିରହୀନ ବୃନ୍ଦାବନ ଆଉ ଦେଖିଛି ସେ ଯମୁନା ନଈ। ଦେବର୍ଷି ସେଠାରେ ବଂଶୀ ଧାରୀଙ୍କର ବଂଶୀ ବାଜୁ ନାହିଁ କି ଗୋବର୍ଦ୍ଧନ ଟେକି ଧରି ନାହାନ୍ତି। ଖାଲି ସେଠାରେ ହତାଶ ନିରାଶ ଶୁଖିଲା ପବନ ଆଉ ବନ ଉପବନ। ଦେବର୍ଷି ନାରାୟଣ ଦେବର୍ଷି ତୁମ ମୁଖରୁ ଶୁଣିବା ପାଇଁ ପ୍ରଭୁ ହେଉଛି। କହୁଛି ପ୍ରଭୁ ସବୁ ପ୍ରତିବାଦ କରି ମନ ଲଗେଇ ଦଉଛି। କୁଞ୍ଜବନା